3 ମାସ କାଳ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଦେଇ ପୀଡ଼ିତ ମହାବଳ ବାଘ ନନ୍ଦନ ଶନିବାର ସକାଳେ ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆଖି ବୁଜି ଦେଇଛି। ମୃତ୍ୟୁ ବେଳକୁ ତାକୁ ପ୍ରାୟ 17 ବର୍ଷ ହୋଇଥିଲା। ନନ୍ଦନକାନନରେ 11 ବର୍ଷର ରହଣି ଭିତରେ ବହୁ ଇତିହାସ ରଚିଥିବା ନନ୍ଦନ ଚିକିତ୍ସାଧୀନ ଅବସ୍ଥାରେ ଚିରନିଦ୍ରାରେ ଶୋଇଯାଇଛି। ପ୍ରେମ ପାଇଁ ଜଙ୍ଗଲରୁ ସିଧାସଳଖ ନନ୍ଦନକାନନକୁ ଲମ୍ଫ ଦେଇଥିବା ନନ୍ଦନ ଆଜି ତାର ପ୍ରେମିକା ବାଘୁଣୀ ମେଘାକୁ ସବୁଦିନ ପାଇଁ ଏକା କରି ଛାଡ଼ିଯାଇଛି। ନନ୍ଦନର ମୃତ୍ୟୁରେ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବ୍ୟବଚ୍ଛେଦ ପରେ ନନ୍ଦନକାନନ କର୍ମଚାରୀମାନେ ତା ମୃତଦେହକୁ ନନ୍ଦନକାନନ ପରିସରରେ ପୋଡ଼ି ଦେଇଥିଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ପକ୍ଷଘାତର ଶିକାର ହୋଇଥିବା ନନ୍ଦନର ପାକସ୍ଥଳୀ ପ୍ରଭାବିତ ହୋଇଥିବାରୁ ତାର ମୃତ୍ୟୁ ହୋଇଛି ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ବର୍ଷ ଜାନୁଆରୀ 30 ତାରିଖରେ ନନ୍ଦନ ଅସୁସ୍ଥ ହୋଇପଡ଼ିଥିଲା। ପଛ ଗୋଡ଼ ଦୁଇଟି ଅଚଳ ହୋଇପଡ଼ିବାରୁ ସେ ଘୁଷୁରି ଘୁଷୁରି ଚାଲୁଥିଲା। ତେଣୁ ତାକୁ ତୁରନ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଅଣାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ମେରୁଦଣ୍ଡ ହାଡ଼ ଚାପି ହୋଇଯାଇଥିବାରୁ ସେ ପକ୍ଷଘାତର ଶିକାର ହୋଇଥିଲା। ଏଥିସହିତ ବାର୍ଦ୍ଧକ୍ୟରେ ପହଞ୍ଚି ସାରିଥିବାରୁ ତାର ମୁଖ୍ୟ ଦାନ୍ତ ଦୋହଲି ଯାଇଥିଲା। ତେଣୁ ତାକୁ ଖାଦ୍ୟ ଖାଇବାରେ ସମସ୍ୟା ହେଉଥିଲା। ସେବେଠାରୁ ତାକୁ କଅଁଳ ମାଂସ ଦିଆଯାଉଥିଲା। ଏମିତି ଚିକିତ୍ସା ଓ ଯତ୍ନରେ ଥିବାବେଳେ ଚଳିତ ମାସ 3 ତାରିଖ ଦିନ ସେ ପୂରା ଅସୁସ୍ଥ ହୋଇପଡ଼ିଥିଲା ଏବଂ ଖାଇବା ଛାଡ଼ିଦେଲା। ମହାବଳ ନନ୍ଦନର ପ୍ରେମ କାହାଣୀ ଆଜି ପର୍ଯ୍ୟନ୍ତ ପ୍ରାଣୀ ଉଦ୍ୟାନ ଦର୍ଶକଙ୍କୁ ରୋମାଞ୍ଚିତ କରୁଥିଲା। 2013 ଜୁଲାଇ 13 ସାତକୋଶିଆ ଜଙ୍ଗଲର ଯୁବ ମହାବଳ ନନ୍ଦନ ହଠାତ୍ ଦେଖାଯାଏ ନନ୍ଦନକାନନ ପରିସରରେ। ପାଚେରୀ ଡେଇଁ ବାଘୁଣୀ ମେଘା ଖୁଆଡ଼ ନିକଟରେ ତାକୁ ଦେଖିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ତାକୁ ଧରିବାକୁ ଅଣ୍ଟା ଭିଡ଼ନ୍ତି। ସମବଂଶୀ ପ୍ରଜନନରେ ରୋକ୍ ଲଗାଇବାକୁ ତାହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ସେତେବେଳେ ନନ୍ଦନକାନନରେ ସମବଂଶୀ ପ୍ରଜନନ ଚାଲିଥିଲା ଏବଂ ସେଥିପାଇଁ ସେଠାରେ ଜନ୍ମିତ ବାଘ କମ୍ ବୟସରୁ ମରିଯାଉଥିଲେ। ମାତ୍ର ନନ୍ଦନକୁ କାବୁ କରିବା ସହଜ ହୋଇନଥିଲା। 18 ଫୁଟିଆ ଯନ୍ତା ଡେଇଁ ପଡ଼ିଥିଲା। ସାଧାରଣତଃ ମହାବଳ 12ରୁ 14 ଫୁଟ ଉଚ୍ଚତା ଡେଇଁ ପାରନ୍ତି। କିନ୍ତୁ ନନ୍ଦନ 18 ଫୁଟ ଉଚ୍ଚ ଡେଇଁ ଯନ୍ତାରୁ ବାହାରି ଯାଇଥିଲା। କିନ୍ତୁ ମେଘାର ଖୁଆଡ଼ ପାଖ ଛାଡ଼ି ଯାଇନଥିଲା। ଖୁଆଡ଼ ଭିତରେ ମେଘା ଓ ବାହାରେ ନନ୍ଦନ। ପ୍ରେମ ପାଇଁ ସେ ଦୁହିଁଙ୍କ ଭିତରେ ଏମିତି ଛକାପଞ୍ଝା ଲାଗି ରହିଥିବା ବେଳେ ଶେଷରେ ନନ୍ଦନ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥିବା 22 ଫୁଟ ଉଚ୍ଚର ଯନ୍ତାରେ ଫସିଗଲା। ମେଘା ପାଇଁ ପାଗଳ ନନ୍ଦନ ଶେଷରେ ବନ୍ଦୀ ହୋଇଗଲା। ସେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ତାକୁ ବାଘୁଣୀ ସାରା ସହିତ ମିଳନ କରାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ବାଘୁଣୀ ମେଘା ପାଇଁ ଏହା ଥିଲା ଅସହ୍ୟ। ତା ପାଇଁ ଜଙ୍ଗଲର ମୁକ୍ତ ଜୀବନ ଛାଡ଼ି ଆସିଥିବା ନନ୍ଦନକୁ ସେ ସାରା ପାଖ ମଡ଼ାଇ ଦେବାକୁ ଚାହୁଁନଥିଲା। ତେଣୁ ଖୁଆଡ଼ ଜାଲିରେ ସେ ସାରାର ଆଗ ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରି ଦେଇଥିଲା। ଏହାପରେ କର୍ତ୍ତୃପକ୍ଷ ବାଘୁଣୀ ସାରାକୁ ଅଲଗା କରି ନନ୍ଦନ ଓ ମେଘାର ମିଳନ ବ୍ୟବସ୍ଥା କରିଥିଲେ। ପ୍ରେମୀ ଯୁଗଳ ନନ୍ଦନ ଓ ମେଘାଙ୍କ ମିଳନରୁ ନନ୍ଦନକାନନ ପାଞ୍ଚ ବାଘ ପାଇଛି। 2016 ଏପ୍ରିଲ 20ରେ ମେଘା ତାର ପ୍ରଥମ ଗର୍ଭରୁ ଦୁଇଟି ଅଣ୍ଡିରା ବାଘ ବାହୁବଳୀ ଓ କୁନ୍ଦନକୁ ଜନ୍ମ ଦେଇଥିଲା। 2021 ଏପ୍ରିଲ 14ରେ ମେଘାର ଦ୍ୱିତୀୟ ଗର୍ଭରୁ ବିବେକ, ଅଭୟ ଓ ବାଘୁଣୀ ସୋହିନୀ ଜନ୍ମ ନେଇଥିଲେ। 2023 ଜୁଲାଇ 19ରେ ନନ୍ଦନ ମେଘାଙ୍କର ଝିଅ ସୋହିନୀକୁ ଅରୁଣାଚଳ ପ୍ରଦେଶ ଇଟାନଗର ଚିଡ଼ିଆଖାନାକୁ ପଠାଯାଇଛି। ସେହିଭଳି 2023 ମାର୍ଚ୍ଚ 26ରେ ମହାବଳ କୁନ୍ଦନକୁ ବିରଳ କଳାବାଘ ରକି ସହିତ ମିଜୋରାମ ଚିଡ଼ିଆଖାନାକୁ ପଠାଯାଇଛି।